ଆସୁନ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆଶା କରୁଛି ଯେ ଆପଣମାନେ ମସ୍ତ ଏକା ଚକର ବିଜିଲି ଆସିବେ। ତ ବହୁତ ଦିନ ପରେ ପୁଣି ଥରେ ଆଉଥରେ ବ୍ଲଗ୍ ଷ୍ଟାର୍ଟ କଲି, ମାନେ କୌଣସି କାମ ପାଇଁ ମୁଁ ଟିକିଏ ବିଜି ରହିଯାଉଛି, ସେଥିପାଇଁ କଣ୍ଟିନ୍ୟୁ ଭିଡ଼ିଓ ଆସିପାରୁନି। ତ କ୍ଷମା କରିବି ମୋତେ, ଆଉ ବର୍ତ୍ତମାନ ଠୁ ଭାବୁଛି କି ରେଗୁଲାର ଭିଡ଼ିଓ ବି ମୁଁ କିଛି ନା କିଛି ପୋଷ୍ଟ କରିବି। ଆଉ ଆଜି ହେଉଛି ଆମ ଜେଜେମାଙ୍କର ବର୍ଷିକା, ସେଥିପାଇଁ ଆଜି ଗୋଟେ ବ୍ଲଗ୍ ମୁଁ କରିକି ଭାବୁଛି କି ନା ଦେଖନ୍ତୁ ଡ୍ରେସ୍ ଅପ୍ ପୁରା ହେଇଯାଇଛି, ଗାଧା ପାଧା ପୁରା ହେଇ ରେଡ଼ି, ଆଉ ତଳେ ଚାଲିଛି ରନ୍ଧାରନ୍ଧି ସବୁ ଚାଲିଛି। ତ ରନ୍ଧାରନ୍ଧି ଆପଣମାନଙ୍କୁ ଦେଖେଇବି ଆଉ କେମିତି କାମ ହେଉଛି ଘରେ, ଆଉ ପୁରା ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ଟି। ତ ବନେଇଛନ୍ତୁ ଭିଡ଼ିଓରେ ପୁରା ଲାଷ୍ଟ ନାହିଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଯେଉଁ ରନ୍ଧାରନ୍ଧି ଚଳ ଚାଲିଛି ତା'ର କିଛି କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ପୁରା ଭିଡ଼ିଓକୁ ବନେଇ ରୁହନ୍ତୁ ଚ୍ୟାନେଲରେ ଶେଷ ପର୍ଯ୍ୟନ୍ତ। ଏଠି ସବୁ ଚାଲିଛି ରନ୍ଧାରନ୍ଧି। ସୋ ଗାଇସ୍, ଦେଖିଲେ ତ ଆପଣମାନେ କେମିତି ରନ୍ଧାରନ୍ଧି ଚଳଚ୍ଚିତ୍ର ଚାଲିଛି, ତ ଆପଣଙ୍କୁ କିଛି କ୍ଲିପ୍ ତା'ର ଦେଖାଇଦେଲି। ବର୍ତ୍ତମାନ ମୁଁ ଗୋଟେ କାମରେ ଯାଉଛି, ପୁଣି ଥରେ ସେ କମିଶି ଆପଣ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓରେ ମୁଁ ଆଇ ବଟନ୍ରେ ଅଛି ଟିକେ ଦେଖିଦିଅନ୍ତୁ, ସେ କାମରେ ପୁଣି ଥରେ ଯାଉଛି କମିଶି ଗୋଟେ କାମରେ, ମୁଁ ଆମ ଭାଇ ମିଶିକି ଯାଉଛୁ। ତ ଦେଖନ୍ତୁ ସେ ଭିଡ଼ିଓଟି ମଧ୍ୟ ବର୍ତ୍ତମାନ ତ ଯିବୁ, ରେଡ଼ି ହେଇ ଅଛୁ, ସେଟା ମାନେ ଶ୍ରାଦ୍ଧ କାମ ଚାଲିଥିବ, ଆମେ ସେତିକି ପରେ ଯାଇକି ଆସୁଛୁ। ତ ତା'ର କିଛି କ୍ଲିପ୍ ଆପଣମାନଙ୍କୁ ଦେଖନ୍ତୁ, ଆ ପରେ ଆସୁଛି। ତ ଚାଲନ୍ତୁ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଦେଖିପାରୁଥିବେ ଏନ୍ଏସ୍ ପାଖରେ, ଆଉ ଗୋଟେ ଭାଇଙ୍କ ପାଇଁ ଆମେ ଅପେକ୍ଷା କରୁଛୁ, ସେ ଆସିଲେ ଆମେ ବର୍ତ୍ତମାନ ଯିବୁ, ପଛରେ ଦେଖିପାରୁଥିବେ ଏନ୍ଏସ୍, ଆଉ ଯିବା ବର୍ତ୍ତମାନ କାମ ସରେଇ କଥା। ତୋ ଗାଇସ୍, ବର୍ତ୍ତମାନ ତ ଆସିଲେ ଆମର ଜାଗା ଦେଖିବୁ, ସେ ଜାଗାରେ ମାନେ ଆମେ ତ ଜାଣିନୁ କେଉଁଟା, ଆଉ ଥରେ ପୁଣି ଆଉଥରେ ଆସିବାର ସେ ଜାଗା ପାଇଁ। ତ ଛାଡ଼ନ୍ତୁ ସେ ଜାଗା କଥା, ଆଉ ବର୍ତ୍ତମାନ ତ ଦେଖନ୍ତୁ ମାତ୍ର ଜାଗା ଏରିଆ ମାତ୍ର ବଢ଼ିଆ, ମାନେ ଶାନ୍ତି ନିର ପ୍ଲେସ୍, ମାତ୍ର ମାନେ ଏମିତି ଜାଗା କେଉଁଠି ମଧ୍ୟ ନଥିବ, ମାନେ ଏତେ ଶାନ୍ତ ଜାଗା, ବହୁତ ମୋତେ ମାତ୍ର ଏ ଜାଗା ବହୁତ ଇଚ୍ଛା। ଆଉ ବର୍ତ୍ତମାନ ସିଆଡ଼େ ଚାଲିଛି ବର୍ଷିକା ଜେଜେମାଙ୍କର, ତ ଗଲେ ତା'ର କିଛି ଆପଣ କ୍ଲିପ୍ ଦେଖାଇବି, ମାନେ ଘରେ ଭାଇକି କହିଛି ମୋର ଛୋଟ ଛୋଟ କ୍ଲିପ୍ କିଛି ରଖିଥା, ମୁଁ ଗଲେ ଦେଖାଇବି। ଆଉ ବର୍ତ୍ତମାନ ତ ଏବେ ସବୁ କାମ ସରିଲା, ବର୍ତ୍ତମାନ ଯାଉଛୁ ଘରକୁ। ତ ଚାଲନ୍ତୁ ସେଠାରେ ଯାଇ ଦୃଶ୍ୟ ଦେଖାଉଛି, ଆପଣ ସେଇଠି କ'ଣ ମାହୋଲ ରହିଛି, ଲେଟ୍ସ ଗୋ। ପୁରା ପେସ୍ଫୁଲ୍ ଜାଗା ଏଇଟା, ମାତ୍ର କହିବାକୁ ଗଲେ a few moments later amma ba chachi ji dai kon ji indar kahi re ta dali re chi ruwa jo koi je ara ke jo upare pa thain se tini floor ପାଣି ପାଣି ଦଉ ଯା ଖାଇଦେବେ।
ସେ ଖାଇବ ପରା ପିଙ୍କ ହେଲେ ଭୋଜି ତତେ କେମିତି ଲାଗିଲା ଆଉ କଣ ତ କ୍ଷୀରି ଖାଇଲୁ ଆଉ କଣ ଦେଲୁ କିଛି ଦେଲୁନୁ ପାଣି ଦେଲୁ କହିଥାଏ ସବସ୍କ୍ରାଇବ କର ସବସ୍କ୍ରାଇବ ସବସ୍କ୍ରାଇବ କର ହଁ ଏକ ତାପରେ ହ୍ୱାଇଟ୍ ରାଇସ୍ ଖତମ ଡାଲି ଇଏ ଛଣା ଭଜା ଇଏ ଖଟା ଇଏ ଖୁରୁମା ଶେଷ ପର୍ଯ୍ୟାୟରେ ପଳାଇଛି ସୋ ଫାଇନାଲି ଗାଇସ୍ ବର୍ତ୍ତମାନ ଭୋଜି ହେଇଗଲା କମ୍ପ୍ଲିଟେଡ଼ ତ ମୁଁ ଲାଷ୍ଟକୁ ଆସିଲାରୁ ସବୁ କିଛି ବି ବୁଝି ନାହିଁ ଭୋଜି ଖତମ ହେଇଯାଇଛି ଆପଣଙ୍କୁ କିଛି ଛୋଟ ଛୋଟ କ୍ଲିପ୍ ଥିଲା ତା ସବୁ ଦେଖାଇଦେଲି ଆପଣଙ୍କୁ ତ ଆଶା କରୁଛି କି ଆପଣଙ୍କୁ ଏଇ ଭୋଜିର ଟିକେ ଭଲ ଲାଗିଥିବ ତ ମୋ ଭାଇ କହିଥିଲି କାମ ଦେଇଯାଇଥିଲି କି ଭିଡ଼ିଓରେ କିଛି କରୁଥିବୁ ତ ଆପଣମାନେ ଜାଣିଛନ୍ତି ମୁଁ ସେ କନେକ୍ ଯାଇଥିଲି କାମରେ ଆସିଲାରୁ ଶେଷ ମାନେ ଭୋଜି ଶେଷ ହେଇଗଲାଣି ତ ଆପଣଙ୍କୁ ଲାଷ୍ଟକୁ ଯାହା ଥିଲା ଟିକେ ଟିକେ ଦେଖାଇଦେଲି ତ ଆଶା କରୁଛି କି ଆପଣଙ୍କୁ ବହୁତ ଭଲ ଲାଗିଥିବ ଖତମ ବାଏ ବାଏ ଟାଟା ଗୁଡ୍ ବାଏ ଗୟା ତ ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ତ ଭଲ ଲାଗିଲେ ଭିଡ଼ିଓରେ ଫଟାଫଟ ସେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ତ ଆଶା କରୁଛି କି ଆପଣମାନଙ୍କୁ ମୋର ସବୁ ପ୍ରକାର ଭିଡ଼ିଓ ଭଲ ଲାଗୁଛି ତ ଯେଉଁମାନେ ବି ସବୁ ଭିଡ଼ିଓ ଦେଖିନାହାନ୍ତି ମୋର ତ ଯାଆନ୍ତୁ ଚ୍ୟାନେଲକୁ ଯାଇ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବ ଯଦି ଆପଣମାନେ କହିବେ ତ କମେଣ୍ଟ ବକ୍ସରେ ଦିଆଯାଇଛି କମେଣ୍ଟରେ କରନ୍ତୁ ଯେଉଁମାନେ ଭିଡ଼ିଓ ଦରକାର ଜଣେ ଭାଇ କମେଣ୍ଟ କରିଥିଲେ ରାମଲିଙ୍ଗେଶ୍ୱର ପାର୍କ ପାଇଁ ଭିଡ଼ିଓ ତ ସେଟା ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ତ ଚାଲନ୍ତୁ ଭିଡ଼ିଓ ଏଠାରେ ହିଁ ଏଣ୍ଡ କରିବି ତ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲରେ ମେମ୍ବର ହୋଇଯାଆନ୍ତୁ ତ ଚାଲନ୍ତୁ ମିଳିତେ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ମେ ଆଜ କେ ଏତେ ନାହିଁ ତ ବାଏ। ତ ଗାଇସ୍ ଇଏ କ୍ୟାମେରା ଆଗରେ ଟିକେ ନର୍ଭସ୍ ହେଇଯାଉଛି ପିଲାଟା ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ ହିନ୍ଦୀ ହେଉଛି।